ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ପୁଣି ଥରେ ଆଜି ବାରଟି ଜିଲ୍ଲାରେ ବାଦଲ ଫଟା ବର୍ଷା ହେବାର ଆଶଙ୍କା ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଚାରି ତେବେ ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ପାରାଦ୍ୱୀପ ଉପର ଦକ୍ଷିଣ ପୂର୍ବ ଦିଗ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଲମ୍ବି ଅଛି ଏବଂ ସମୁଦ୍ର ପତନ ଠାରୁ ଏକ ପଏଣ୍ଟ ପାଞ୍ଚ କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଅଛି ଏହାର ପ୍ରଭାବରେ ଅଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଅଛି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ମିଳିଅଛି ଆଜି ବୁଧବାର ରାଜ୍ୟର ନବରଙ୍ଗପୁର କଳାହାଣ୍ଡି କନ୍ଧମାଳ ରାୟଗଡ଼ା ନୟାଗଡ଼ ବୌଦ୍ଧ କଟକ ଅନୁଗୁଳ ଢେଙ୍କାନାଳ କେନ୍ଦୁଝର ମୟୂରଭଞ୍ଜ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର ସେହିପରି ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଅଛି ଏହା ବ୍ୟତୀତ ଭୁବନେଶ୍ୱର କଟକ ଆଖପାଖ ଅଞ୍ଚଳରୁ ଆକାଶ ଆଂଶିକ ମେଘୁଆ ରହିବା ସହ ଅପରାହ୍ନ କିମ୍ବା ବିଳମ୍ବିତ ସନ୍ଧ୍ୟା ଆଡ଼କୁ ଭୁବନେଶ୍ୱରର କିଛି ସ୍ଥାନରେ ଅସରାୟ ଦୁଇଟି ଅସରା ହାଲୁକା ବର୍ଷା ସହ ବଜ୍ରପାତ ହେବାର ଅଧିକ ସମ୍ଭାବନାଟି ରହିଅଛି ପରବର୍ତ୍ତୀ ଖବର ହୀରାକୁଦ ବନ୍ଧ ଇତିହାସରେ ପ୍ରଥମ ଘଟଣା ଅପରେଟର ନୁହେଁ ହେଲ୍ପର ଖୋଲିଥିଲେ ଗେଟ୍ ତେବେ ହୀରାକୁଦ ବନ୍ଧ ଇତିହାସରେ ପ୍ରଥମ କରି ଅଭାବନୀୟ ଘଟଣା ଦେଖିବାକୁ ମିଳିଅଛି ଏହାର ଜଳ ପରିଚାଳନାକୁ ସାରା ରାଜ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ବିବେଚନା କରାଯାଇଥାଏ ତଥାପି ଏହାକୁ ସରକାରଙ୍କ ଅବହେଳାର ଚରମ ନିର୍ଦ୍ଦେଶନ ସୋମବାର ଦିନ ଦେଖିବାକୁ ମିଳିଥିଲା ପ୍ରଥମ କରି ବିନା କ୍ରେନ୍ ଅପରେଟର ଚାରିଜଣ ହେଲ୍ପର ସ୍ଲୁଇସ ଗେଟ୍ ଖୋଲିଥିବା ଦେଖିବାକୁ ମିଳିଥିଲା ଅବସର ପରେ ପଦବୀ ଉଚ୍ଛେଦ ନୀତିରେ ବର୍ତ୍ତମାନ ହୀରାକୁଦ ବନ୍ଧ ଅପରେଟର ଶୂନ୍ୟ ହେବା ପରେ উপজে অধারণত্রসন্তোষ দেখা হীরাখুদ এই খবর ভালো এখরবি গণমাধ্যমের শিননাম পালটি অরডি সি জেলাপাল বন্ধ মুখ্যযন্ত্রী প্রমুখ এ সামিল হয়েছেন পূজা অর্চনা পর গেটটি খোলাই ব্যতিক্রম হয়েছিল যে এর ক্রেন কু পরিচালনা বা অপরেটর কোশি অপরেটর করে না হেল্পর মানে ক্রেন পরিচালনা করছেন কারণ ইতিমধ্যে বন্ধরে কার্যরত সমস্ত ক্রেন্দর ଅପରେଟର ଅବସର ନେଇସାରିଛନ୍ତି ଆଉ ସେମାନଙ୍କ ସ୍ଥାନରେ ଗୋଟିଏ ବି କ୍ରେନ୍ ଅପରେଟରଙ୍କୁ ନିଯୁକ୍ତି ଦେବାକୁ ସରକାର ଉଚିତ ମନେ କରିନାହାନ୍ତି ଫଳରେ ବର୍ତ୍ତମାନ ବନ୍ଧ ଅପରେଟର ଶୂନ୍ୟ ହୋଇପଡ଼ିଅଛି ଆଉ ପରିମାଣ ସ୍ୱରୂପ ଏବେ ହେଲ୍ପରଙ୍କ ହାତରେ ଏହି ସମ୍ବେଦନଶୀଳ କାମରେ ଭାର ନ୍ୟସ୍ତ ହୋଇ ସରକାର ଅଚିନ୍ତାରେ ରହିଯାଇଛନ୍ତି ପରବର୍ତ୍ତୀ ଖବର ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର ତେବେ ରାସନକାର୍ଡଧାରୀମାନଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ଏକ ବଡ଼ ଘୋଷଣା କରିଛନ୍ତି ଘୋଷଣା ଅନୁସାରେ ରାଜ୍ୟର ଅଶୀ ହଜାର ରାସନ ଡିଲରଙ୍କ ଦୋକାନକୁ ଜନସେବା କେନ୍ଦ୍ର ସିଏସ୍ସି ଭାବରେ ବିକଶିତ କରାଯିବ ଉତ୍ତରପ୍ରଦେଶର ପାଇଁ ତିନି ପଏଣ୍ଟ ପାଞ୍ଚ କୋଟି ରାସନ ଡିଲର ଅଛନ୍ତି ସେମାନେ ଲାଭ ପାଇବାକୁ ଯାଉଛନ୍ତି ୟୁପି ପର ଏହି ସୁବିଧା ଅନ୍ୟ ରାଜ୍ୟର ମଧ୍ୟ ଆରମ୍ଭ କରାଯାଇପାରେ ଏହି ପରିପ୍ରେକ୍ଷୀରେ ୟୁପି ମୁଖ୍ୟ ଯୋଗୀ ଆଦିତ୍ୟନାଥ ଏ ସମ୍ପର୍କରେ ଘୋଷଣା କରିଛନ୍ତି ଏହି ସୁବିଧା ଆରମ୍ଭ କରି ଉଭୟ କାର୍ଡ ଧାରଣ ଏବଂ ରାସନ ଡିଲର ଉପକୃତ ହେବେ ରାସନ ଡିଲରମାନେ ପୂର୍ବ ଅପେକ୍ଷା ଅଧିକ ଆର୍ଥିକ ସ୍ୱଚ୍ଛଡ଼ ହୋଇପାରିବେ ଏହା ସହିତ କାର୍ଡ଼ଧାରୀ ତାଙ୍କର ଘର ନିକଟରେ ଥିବା ଜନସେବା କେନ୍ଦ୍ର ସହିତ ଜଡ଼ିତ ସୁବିଧା ହୋଇପାରିବେ ଏହା ବ୍ୟତୀତ ସମସ୍ତ ଡିଲର ଆୟୋଗଙ୍କୁ କୁଇଣ୍ଟାଲ ପିସା କୋଡ଼ିଏ ଟଙ୍କା ବୃଦ୍ଧି କରିବାକୁ ମଧ୍ୟ ଘୋଷଣା କରାଯାଇଅଛି ଡିଲରଙ୍କ ସ୍ଥାନରେ ସିଏସ୍ସି ସୁବିଧା ପ୍ରବର୍ତ୍ତନ ସହିତ ଗାଁର ଲୋକ ଏବଂ କୃଷକମାନେ ସେମାନଙ୍କ ନିକଟରେ ଥିବା ବିଭିନ୍ନ ସରକାରୀ ଯୋଜନା ବିଷୟରେ ସୂଚନାଟି ପାଇପାରିବେ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ନିବେଶକଙ୍କୁ ଟାଣିବ ଓଡ଼ିଶା ଆଇଟି ନୀତି ଦୁଇହଜାର ବାଇଶ ପୁଞ୍ଜି ଭିଡ଼ିବାକୁ ପ୍ରୋତ୍ସାହନ ବର୍ଷା ତେବେ ସୂଚନା ଓ ନିଯୁକ୍ତି ବିଦ୍ୟାକୁ ଅଧିକ ଫୋକସ୍ କରାଯିବ ରାଜ୍ୟବାସୀଙ୍କ ଜୀବନ ଧାରଣରେ ମାନର ଉନ୍ନତି ଏବଂ ଡିଜିଟାଲ ବ୍ୟବହାର ଅଗ୍ରାଧିକାରୀ କରାଯିବ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ନୀତି ଦୁଇହଜାର ବାଇଶ ଆଇଟି ପଲିସି ଦୁଇହଜାର ବାଇଶ ଲାଗୁ କରିବେ ଆଜି ରାଜ୍ୟ କ୍ୟାବିନେଟ୍ର ଏକ ନୂଆ ଆଇଟି ନୀତିକୁ ଅନୁମୋଦନ କରିଛନ୍ତି ଏହାଛଡ଼ା ଖୋର୍ଦ୍ଧା ବରୁଣେଇ ପାଦଦେଶରେ ପାଇକି ସ୍ମାରୀକ ପାଇଁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବେ ଦାଦନ ପ୍ରବଣ ଜିଲ୍ଲାର ମନରେଗା କାମକୁ ବ୍ୟାପକ କରିବାକୁ ପାଣ୍ଠି ମଞ୍ଜୁର ହୋଇଥିଲାବେଳେ ପୁରୀର ଅଭା ପ୍ରକଳ୍ପରେ ଧର୍ମଶାଳା ନିର୍ମାଣ ପାଇଁ ପ୍ରକଳ୍ପ ପ୍ରସ୍ତାବରେ କ୍ୟାବିନେଟ୍ ହିଁ ମାରିଅଛି ଏହା ସହିତ ବିଭିନ୍ନ ବିଭାଗର ଆଉ ଷୋହଳଟି ପ୍ରସ୍ତାବକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ମହର ମାରିଅଛି ପରବର୍ତ୍ତୀ ଖବର ଏହି ଚଉଦଟି ସାମଗ୍ରୀକୁ ଖୋଲା ବିକିଲେ ଲାଗିବନି ଜିଏସ୍ଟି ଟ୍ୱିଟ୍ କରି ଲିଷ୍ଟ ଜାରି କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତେବେ ଦେଶର ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲାଗିବା ନେଇ ରାଜନୀତି ତେଜଭାରେ ଲାଗିଅଛି ବିରୋଧୀ ଦଳ ଏହାକୁ ନେଇ ଲଗାତାର ସରକାର ଉପରେ ଆକ୍ରମଣ ଜାରି ରଖିଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଟ୍ୱିଟ୍ ସେୟାର କରିଛନ୍ତି ଏହି ଟ୍ୱିଟ୍ରେ ସେ ଏକ ଲିଷ୍ଟ ସେୟାର କରିବା ସହିତ ଚଉଦଟି ଖାଦ୍ୟ ସାମଗ୍ରୀକୁ ଯଦି ଖୋଲାରେ ବିକ୍ରି କରାଯାଏ ତେବେ ଏହା ଉପରେ କୌଣସି ଜିଏସ୍ଟି ଲାଗୁ ହେବ ନାହିଁ ବୋଲି ସୂଚନାଟି ମିଳିଅଛି ଏହି ଲିଷ୍ଟରେ ଡାଲି ଗହମ ବାଜର ଚାଉଳ ସୁଜି ଦହି ଲସି ଭଳି ଅତି ଆବଶ୍ୟକ ସାମଗ୍ରୀ ରହିଅଛି ଯାହାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ସେୟାର କରି କହିଛନ୍ତି ଯେ ଏହିସବୁ ସାମଗ୍ରୀ ଯଦି ଖଲାରେ ବିକ୍ରି କରାଯାଏ ତେବେ ଏହା ଉପରେ କୌଣସି ପ୍ରକାର ଜିଏସ୍ଟି ଶୁଳ୍କ ଲାଗୁ କରାଯିବ ନାହିଁ ପରବର୍ତ୍ତୀ ଖବର ରାଜ୍ୟରେ ସମସ୍ତ ରୂପାନ୍ତରିତ ସ୍କୁଲକୁ ମିଳିବ ଇଣ୍ଟରନେଟ୍ ଲାଗିବ ସିସି ଟିଭି ତେବେ ରାଜ୍ୟରେ ସମସ୍ତ ରୂପାନ୍ତରିତ ବିଦ୍ୟାଳୟ ଇଣ୍ଟରନେଟ୍ ବ୍ୟବସ୍ଥା ଲାଗୁ କରାଯିବ ତିନିଶହଟି ହାଇସ୍କୁଲ ଖୁବ୍ ଶୀଘ୍ର ଆକାଂକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ପ୍ରତି ଆକର୍ଷିତ କରିବାକୁ ମୋ ସ୍କୁଲ୍ ଅଭିଯାନ ଓଡ଼ିଶା ବିଜ୍ଞାନୀ ଏକାଡେମୀ ଏବଂ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସହ ମିଳିତ ଭାବରେ ମୋବାଇଲ୍ ସାଇନ୍ସ ଏକ୍ଜିବିସନ୍ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଅଛି ସେହିଭଳି ପିଲାମାନଙ୍କ ମଧ୍ୟରେ ଗଣିତର ଜ୍ଞାନ ବୃଦ୍ଧି ପାଇଁ ବହୁତ ଭୁବନେଶ୍ୱର ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଆଣ୍ଡ ଆପ୍ଲିକେସନ୍ ସହ ମସ୍କୁଲ୍ ହାତ ମିଳାଇଅଛି ଉଭୟ ଅନୁଷ୍ଠାନର ସହଯୋଗ ଉଚ୍ଚ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମ୍ୟାଥମେଟିକ୍ସ ମେଳା କାର୍ଯ୍ୟକ୍ରମର ଆୟୋଜନ କରାଯିବା ନେଇ ମସ୍କୁଲ୍ ଅଭିଯାନର ପଇଁତିରିଶତମ କାର୍ଯ୍ୟବାହିନୀ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବ পরবর্তী খবর ভারতের বার টাকা মিলি তেল পদক্ষেপ নিবে পেট্রোলিয়াম আবশ্যকতা আমদানি উপরে নির্ভর করুব ভারতক বিভিন্ন ক্ষেত্রে ক্ষতি শহর পড়ুছি প্রথম থরপ্রেয়ে ডলার তুলনায় অশি অতিক্রম করেছি এক টাকা এমর মূল্য কারণ ক্রুড অয়েল ক তে এই সময়ত বেদান্ত লিমিটেডৰ চেয়াৰমেন অনিল অগ্ৰাল এতিপে এক ৰাস্তা বাহাৰ কৰি যদি চৰকাৰ ই্ৰহণ কৰি নিবে অশোধিত তৈল আমদানী উপৰি প্ৰায় পঁচত্তৰী প্ৰশত পৰ্যন্ত সংযত কৰা বুলি আশা কৰা বয়ান জাৰি কৰি সূচনা অনিল অগ্ৰাল বেচৰকাৰী কম্পানীগুড়িক অনুসন্ধান উৎপাদন ক্ষেত্ৰৰ অধিক ভাগিদাৰীপাই মঞ্জুৰ কৰিবকেমৰ্শ দিছে যা দ্বাৰা ভাৰত নিজে তৈল উৎপাদন কৰি পাৰিবানী হ'ব প্ৰায় তিনি চতুৰ্থ ଚତାଂଶ ଶସ୍ତା ହେବ ବୋଲି ଆକଳନ କରାଯାଇଅଛି ଦେଶରେ ପ୍ରାକୃତିକ ସମ୍ପଦର ଅଧିକାଂଶ ବ୍ୟବହାର ପାଇଁ ଲଢ଼ି ଆସୁଛନ୍ତି ଅନୀଲ ଟଙ୍କାର ମୂଲ୍ୟ ହ୍ରାସ ପାଇବାରେ ରେକର୍ଡ଼ କରିଥିବା ସମୟ ଅନୀଲ ଅଗ୍ରୱାଲ ଏମିତି ଏକ ପରାମର୍ଶ ଦେଇଛନ୍ତି ପରବର୍ତ୍ତୀ ଖବର ସାମ୍ବାଦିକତା ପାଠ ପଢ଼ିଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଦେବେ ନିଯୁକ୍ତି ବାହାରିଲା ବିଜ୍ଞପ୍ତି ତେବେ ସାମ୍ବାଦିକତା ଓ ଗଣ ଯୋଗାଯୋଗ ପାଠ୍ୟକ୍ରମ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଅଛି ଓଡ଼ିଶା ସରକାର ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ବାହାର କରିଛନ୍ତି ବିଜ୍ଞାପନ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗରେ ଖାଲି ପଡ଼ିଥିବା ଏସ୍ ଡିଆଇପିଆର ବା ସବ୍ ଡିଭିଜନାଲ୍ ଇନଫର୍ମେସନ ଆଣ୍ଡ ପବ୍ଲିକ୍ ରିଲେସନ୍ ଅଫିସର ଭାବରେ ନିଯୁକ୍ତି ଦିଆଯିବ ବୋଲି ଜଣାପଡ଼ିଅଛି ଏଥିପାଇଁ ପ୍ରାର୍ଥୀଙ୍କର ବୟସ ଏକୋଇଶ ବର୍ଷରୁ ଅଠତିରିଶ ବର୍ଷ ହୋଇଥିବା ଆବଶ୍ୟକତା ରହିଅଛି ପ୍ରାର୍ଥୀ ଗ୍ରାଜୁଏଟ୍ ପାସ୍ କରିଥିବା ସହିତ ବର୍ଷିକୀୟ ସାମ୍ବାଦିକତା ଓ ଗଣ ଯୋଗାଯୋଗରେ ପିଜି ଡିପ୍ଲୋମା କରିଥିବା ଆବଶ୍ୟକତା ଏ ସମ୍ପର୍କରେ ପ୍ରାର୍ଥୀମାନେ ଓ ପି ଏସ୍ସି ଡଟ୍ ଜିଓ ବି ଡଟ୍ ଆଇନ୍କୁ ଯାଇ କ୍ଲିକ୍ କରି ବିସ୍ତୃତ ତଥ୍ୟ ହାସଲ କରିପାରିବେ ଯଦି ବିଜ୍ଞାପନ ଦେଖିବାର ଅସୁବିଧା ହେଉଅଛି ତେବେ ସିଧା ସମୀକ୍ଷା ୱେବ୍ସାଇଟ୍କୁ ଯାଇ କ୍ଲିକ୍ କରନ୍ତୁ ଏବଂ ଦେଖିନିଅନ୍ତୁ ପରବର୍ତ୍ତୀ ଖବର ଲଗାଣ ବର୍ଷାରେ ଚନ୍ଦନପୁର ମୁସଲିମ୍ ବସ୍ତି ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବି ତେବେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତ ଚନ୍ଦନପୁର ମୁସଲିମ୍ ବସ୍ତିଟି ଲଗାଣ ବର୍ଷା ଫଳରେ ଜଳବନ୍ଦୀ ହୋଇଯାଇଅଛି ରାସ୍ତା ପାଣିର ବୁଡ଼ିଯିବା ସହ ଲୋକଙ୍କ ଘରେ ପାଣି ପଶିଯାଇଥିବା ଅଭିଯୋଗ ହୋଇଅଛି ସେହି ବର୍ଷା ଜଳ ନିଷ୍କାସନର କୌଣସି ବ୍ୟବସ୍ଥା କରାଯାଇନଥିବାରୁ ସାଧାରଣ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସାତ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମଧୁସନ୍ଦା ମହାନ୍ତି ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି ପ୍ରମୁଖ ଜଳବନ୍ଦୀ ଥିବା ବସ୍ତିରେ ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏଥିସହିତ କେନ୍ଦ୍ରାପଡ଼ାର ଭାରପ୍ରାପ୍ତ ବିଡିଓ ଅଶୋକ ମହାନ୍ତି ଏବଂ ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଏ ସମ୍ପର୍କରେ ଜଣାଇ ତୁରନ୍ତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଏହି ଅଞ୍ଚଳରେ ଥିବା ଜବର ଦଖଲକୁ ମୁକ୍ତ କରିବା ସହ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା ଓ ଡ୍ରେନ୍ ନିର୍ମାଣ ପାଇଁ ଉଭୟ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ବୋଲି କହିଛନ୍ତି পূৰৱৰ্তী খবৰ চাউল অটা আৰু ডাঙৰ সমেত এই চৌদটি জিনি উপে লাগিব নে জি এছ টি কিন্তু ৰ্ত পুনি মহগা মাডেৰে বেহাল হ'লে সাধাৰণ জনতা পূৰ্বৰ তৈল দৰ বৃদ্ধিৰ ছাত খাই বেলেগ জনতা এবাৰ ডাঙি ভাত উপ অধিক টকা গণিব পাৰিব জুলাই অঠৰৰু দেশৰ অনেক খাই সামগ্ৰী উপায় বস্তু সেৱা কৰু হৈছাৰি অৱ ব্ৰাণ্ডেড পেকেট হৈ থকা ডাঙৰ অটা চাউল দহি লি এছ টি লাগিব এই সম্পৰ্কে মঙলবাৰে অৰ্থমন্ত্ৰী নিৰ্মলা সীতাৰমণ গ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ମନ୍ତ୍ରୀଙ୍କ ଅନୁଯାୟୀ ଚଉଦଟି ସାମଗ୍ରୀ ଉପରେ ଜିଏସ୍ଟି ଲାଗିବ ନାହିଁ ଯଦି ଆପଣ ତାକୁ ଖୋଲାରେ କିଣିବେ ତେବେ ମଙ୍ଗଳବାରରେ ଏକ ଟ୍ୱିଟ୍ କରି ସୂଚନା ଦେଇ ଅର୍ଥମନ୍ତ୍ରୀ କେଉଁ ଚଉଦଟି ସାମଗ୍ରୀ ଉପରେ ଜିଏସ୍ଟି ଲାଗିବ ନାହିଁ ତାର ତାଲିକା ଦେଇଛନ୍ତି ସେଗୁଡ଼ିକ ହେଲା ଡାଲି ଗହମ ରାଇ ଉଟ୍ସ ମକା ଚାଉଳ ଅଟା ସୁଜି ବେସନ ଦହି ଏବଂ ଲସି ରହିଅଛି ଅର୍ଥାତ୍ ଆପଣ ଯଦି ଏହିସବୁ ଖାଦ୍ୟ ସାମଗ୍ରୀକୁ ଖୋଲାରେ କିଣିବେ ତେବେ ଏହା ଉପରେ ଜିଏସ୍ଟି ଲାଗିବ ନାହିଁ ବୋଲି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି ପରବର୍ତ୍ତୀ ଖବର ଏଲ୍ଆଇସିର ଏହି ଯୋଜନା ଆପଣଙ୍କୁ ଧନୀ କରିଦେବ ଏକାଥରିକି ପାଇବେ ଚଉବନ ଲକ୍ଷ ଟଙ୍କା ତେବେ ଭାରତର ଜୀବନ ବୀମା ଏଲ୍ଆଇସି ଭାରତର ଘରେ ଘରେ ଏକ ପରିଚିତ ନାମ ଭାରତରେ କୋଟି କୋଟି ଲୋକ ଏହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି ଲୋକଙ୍କର ଏଇ ବିଶ୍ୱାସକୁ ବଜାୟ ରଖିବା ପାଇଁ ଏଲ୍ଆଇସି ମଧ୍ୟ ବିଭିନ୍ନ ଆକର୍ଷଣୀୟ ଯୋଜନା ମାଧ୍ୟମରେ ଲୋକଙ୍କ ଆସ୍ଥା ଭାଜନ ହୋଇପଡ଼ିଅଛି ତେବେ ଆପଣ ଯଦି ଆପଣଙ୍କର ଭବିଷ୍ୟତ ପାଇଁ ଚିନ୍ତିତ ଅଛନ୍ତି ତେବେ ଏହି ଖବର କେବଳ ଆପଣମାନଙ୍କ ପାଇଁ କାରଣ ଭାରତର ଜୀବନ ବୀମା ନିଗମର ଏହି ଯୋଜନା ଆପଣଙ୍କର ସମସ୍ତ ଚିନ୍ତା ଦୂର କରି এলআইসি জীবন লাভ স্কিম আপনার এককালীন চৌবন লক্ষ টাকার এক মোটা ধন দেব যা পরে তোমার সমস্ত চিন্তা দূর হয়ে যাব কেবল সেটি নু নীতি কেবল টঙ্কা নহে বরং অন্যান্য অনেক সুবিধা যোগাই দিয়ে এতে রিক্স অশেষ করে এই লোক মানুষ এলআইসি এই নীতি আরম্ভ করেছি যে আয় বহু অধিক নহে তেমু সে দিনক দুইশ অ্যাঁ সঞ্চয় করা হি এই লাভ পাই আর করবে বলে জনা পড়ি ପରବର୍ତ୍ତୀ ଖବର ଚଳିତ ବର୍ଷଠାରୁ ଯୁକ୍ତ ଦୁଇରେ ଶତ ପ୍ରତିଶତ ସିଲାବସ୍ ପାଠ ପଢ଼ା ତେବେ ଶତ ପ୍ରତିଶତ ସିଲାବସ୍କୁ ନେଇ ଯୁକ୍ତ ଦୁଇ ପାଠପଢ଼ା ପରୀକ୍ଷା କରାଯିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଅଛି ଦୁଇହଜାର ତେଇଶରେ ପରୀକ୍ଷା ଦେବାକୁ ଥିବା ପିଲାମାନେ ଶତ ପ୍ରତିଶତ ସିଲାବସ୍ ପଢ଼ିବେ ଯୁକ୍ତ ଦୁଇ କଳା ବିଜ୍ଞାନ ବାଣିଜ୍ୟ ଧନ୍ଦାମୂଳକ ଶିକ୍ଷା ଉପରେ ଏହା ସମ୍ପୂର୍ଣ୍ଣ ଲାଗୁ ହେବ ତେବେ ଦୁଇହଜାର ବାଇଶରେ ଫେଲ୍ ଥିଲା ପୁରୁଣା ସିଲାବସ୍ ଆସନ୍ତା ବର୍ଷରେ ପରୀକ୍ଷା ଦେବେ ଏଥିସହିତ ଦୁଇହଜାର ତେଇଶ ମସିହା ମାଟ୍ରିକ୍ ପରୀକ୍ଷା ପରେ এর আগক ছাত্রছাত্রী মানে পুরা সিলাবাস উপরে পাঠ পড়ি পরীক্ষা দেবে সূচনাযোগ্য যে চলিত বর্ষ মাট্রিক পরীক্ষার উত্তীর্ণ হয়ে ছাত্রছাত্রী মানে জুলাই কোটি তারিখ যুক্ত দুইরে নাম লেখাই বা আবেদন করে জুলাই কোটি রুগ্ট দশ তিখ পর্যন্ত সামস ছাত্র ছাত্রছাত্রী মানে এমন আবেদন করে জনা পড়ছে ପରବର୍ତ୍ତୀ ଖବର ବିଧାନସଭାରେ ଗୃହୀତ ହେଲା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣର ଖର୍ଚ୍ଚ ଦାବି ଏଣିକି ଏଟିଏମ୍ରୁ ବାହାରିବ ଚାଉଳ ତେବେ ବିଧାନସଭାରେ ଗୃହୀତ ହେଲା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ଖର୍ଚ୍ଚ ଦାବି ଖାଦ୍ୟ ଯୋଗାଣ ବିଭାଗରେ ବାରଶହ ପାଞ୍ଚ କୋଟି ଅଣତିରିଶ ଲକ୍ଷ ଅଣଚାଶ ହଜାର ଟଙ୍କା ହୋଇଥିବା ବେଳେ ସମବାୟ ବିଭାଗରେ ଉଣେଇଶହ ଏକଚାଳିଶ କୋଟି ଚଉଦ ଲକ୍ଷ ପନ୍ଦର ହଜାର ଟଙ୍କା ବ୍ୟୟ ବରାଦ କରାଯାଇଅଛି ଖର୍ଚ୍ଚ ଦାବି ଆଲୋଚନା ବେଳେ ତଦନୁଯାୟୀ ସବ୍ୟସଚୀ ନାୟକ କହିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶା ଏକ ମଡ଼େଲ ରାଜ୍ୟ ହୋଇଅଛି ଦିନକୁ ଦିନ ଏହି ବ୍ୟବସ୍ଥାକୁ ଅଧିଗ୍ରହଣ ସରଳୀକରଣ କରାଯାଉଅଛି ଖାଦ୍ୟ ଶସ୍ୟ ରହୁଥିବା ଗୋଦାମ ଗୃହକୁ ଅଟୋମେସିନ୍ କରିବା ସହିତ କି ଗୁଣାତ୍ମକ ଯୁକ୍ତ ଶସ୍ୟ ପହଞ୍ଚିବ ସରକାର ଏଥିପାଇଁ ବ୍ୟବସ୍ଥା କରୁଛନ୍ତି ଏଣିକି ଏଟିଏମ୍ରୁ ଟଙ୍କା ବାହାରିବା ଭଳି ଶସ୍ୟ ମିଳିବ ସେଥିପାଇଁ ରାଜ୍ୟ ସରକାର ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା କରାଉଛନ୍ତି ଚବିଶ ଘଣ୍ଟା ମିଳିବ ରାସନ ପାଇଲଟ୍ ଭାବରେ ଭୁବନେଶ୍ୱର ଆରମ୍ଭ ହେବ ଏଟିଏମ୍ରୁ ବାହାରିବ ଚାଉଳ ଖର୍ଚ୍ଚ ଦାବି ଆଲୋଚନା ବେଳେ ସୂଚନା ଦେଇଛନ୍ତି ରାଜ୍ୟ ସରକାର পরবর্তী খবর নিট মেডিকাল পরীক্ষা ঘটা লক্ষ লক্ষ টাকার বিক্রি হোসি সিট সিবিআই তবে পরীক্ষা নিয়ে বড় সিট বিক্রি হোসি লক্ষ লক্ষ মেডিকাল গোটিয়ে গোটিয়ে সিট কুড়ি লক্ষ বিক্রি করা সিবিআই অনুসারে জনা পড়ি এই জালিয়াতিকে সঞ্চাড়ন করু এক রাকেট এই রাকেট অর্থ গোটিয়ে সিট অফর করে এবং এই রাকেট নিজের কারবার সিবিআই সোমবার দিন এই মামলার আঠ জন ଗିରଫ କରିଥିଲା ଯାଞ୍ଚ ଏଜେନ୍ସି ସୂତ୍ରରୁ ଜଣାପଡ଼ିଅଛି ଯେ ପ୍ରତି ସିଟ୍ର ଦାମ କୋଡ଼ିଏ ଲକ୍ଷ ଟଙ୍କା ଯେଉଁଥିରେ ପାଞ୍ଚ ଲକ୍ଷ ଟଙ୍କା ସେହି ବ୍ୟକ୍ତିଙ୍କୁ ଦିଆଯାଏ ଯିଏକି ଛାତ୍ରଙ୍କ ବଦଳରେ ପରୀକ୍ଷାର ଅବଶ୍ୟ ନିଟ୍ର ପ୍ରଶ୍ନପତ୍ର ସମାଧାନ କରୁଥିଲେ ଅନ୍ୟ ବଳକାର ଆସି ଅନ୍ୟ ଲୋକ ବାଣ୍ଟି ନେଉଥିଲେ ସୂତ୍ରରୁ ପ୍ରକାଶ ପାଇଅଛି ଯେ ସିବିଆଇ ଏହି ମାମଲାରେ ଦିଲ୍ଲୀରୁ ନିଟ୍ ପ୍ରଶ୍ନପତ୍ର ସମାଧାନ କରୁଥିବା ଆଠ ଜଣଙ୍କ ମଧ୍ୟରୁ ଛଅ ଜଣଙ୍କୁ ଗିରଫ କରିଅଛି ଉକ୍ତ ମାମଲାର ମାଷ୍ଟରମାଇଣ୍ଡ ସୁଶୀଲ ରଞ୍ଜନଙ୍କୁ ସଫରଦଗଞ୍ଜରୁ ଗିରଫ କରାଯାଇଥିଲା ପରବର୍ତ୍ତୀ ଖବର କେନ୍ଦ୍ରାପଡ଼ାର ମଙ୍କିଫକ୍ସର ଗୁଜବ ଅଜଣା ରୋଗରେ ଜଣଙ୍କର ମୃତ୍ୟୁ ପରେ ଗାଁ ଲୋକ କକୁଆ ଭୟ ତେବେ ଅଜଣା ଚର୍ମ ରୋଗରେ ଜଣଙ୍କର ମୃତ୍ୟୁ ପରେ ଗାଁରେ ଖେଳିଯାଇଛି କକୁଆ ଭୟ ମଙ୍କିଫକ୍ସ ଗୁଜବ ଯୋଗୁଁ ସମଗ୍ର ଗାଁକୁ କରାଯାଇଛି ସାମାଜିକ ବାସନ୍ଦ ଆଜିର ଆଧୁନିକ ସମାଜରେ ବାସନ୍ଦ ଭଳି କୁପ୍ରଥାକୁ ଦୂରେଇ ପାରି ନାହାନ୍ତି ଲୋକ ଏବେବି ବିଭିନ୍ନ କାରଣ ପାଇଁ ଲୋକଙ୍କୁ ବାସନ୍ତ ଜୀବନ କାଟିବାକୁ ପଡ଼ୁଅଛି କେତେବେଳେ ଭିନ୍ନ ଜାତିରେ ବିବାହ ପାଇଁ ତ କେତେବେଳେ ରୋଗ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ବିରିବାଟି ଗାଁର ସାମାଜିକ ବାସନ୍ତ ଜୀବନ ବିତାଉଛନ୍ତି ଗ୍ରାମବାସୀ ତେବେ ଗାଁର ନିଲୁ ସିଦ୍ଧ ନାମକ ଜଣେ ଯୁବକ ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଥିଲେ ସେଠାରେ ସେ ଚର୍ମ ରୋଗରେ ପୀଡ଼ିତ ହୋଇ ଗାଁକୁ ଆସିଲେ ପରେ ତାଙ୍କର ସ୍ତ୍ରୀ ଓ ପିଲାମାନେ ସେହି ରୋଗରେ ପୀଡ଼ିତ ହୋଇଛନ୍ତି ତେବେ ଏହାରି ଭିତରେ ନିଲୁଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ମଙ୍କିଫକ୍ସ ରୋଗ ଭୟରେ ବିରିବାଟି ଗାଁର ଲୋକଙ୍କୁ ସାମାଜିକ ବାସନ୍ଦ କରିଛନ୍ତି ଆଖପାଖର ଗାଁ ଲୋକ ମଧ୍ୟ କରିଛନ୍ତି ଆଦିବାସୀ ବହୁଳ ଏହି ଗାଁର ଲୋକଙ୍କୁ ଅନ୍ୟ ଗାଁର ଦୋକାନକୁ ଯିବାକୁ ବାରଣ କରାଯାଇଅଛି ରାସ୍ତାରେ ଯିବା ଆସିବା କରିବା ପିଲାଙ୍କ ସ୍କୁଲକୁ ଯିବା ପାଇଁ ମଧ୍ୟ କଟକ କଟା ଲାଗିଅଛି କେହି କାମକୁ ଡାକୁ ନାହାନ୍ତି ତେଣୁ ମୂଲ ମଜୁରୀ ପେଟ ପୋଷୁଥିବା ଆଦିବାସୀ ପରିବାରର ବହୁ ଦୁର୍ଜନରେ ଦିନ କାଟୁଥିବା ଅଭିଯୋଗ କହିଅଛି ପରବର୍ତ୍ତୀ ଖବର ଅଗ୍ନିପଥ ଯୋଜନାକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପଭି ତେବେ ଅଗ୍ନିପଥ ଯୋଜନାକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି ଉଭୟ ପକ୍ଷର ଯୁକ୍ତିକୁ ଶୁଣିବା ପରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପଭି ନେଇଛନ୍ତି ଅଗ୍ନିପଥ ଯୋଜନା ସହିତ ଜଡ଼ିତ ସମସ୍ତ ଆବେଦନକାରୀଙ୍କ ଅଭିଯୋଗକୁ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର କରାଯାଇଅଛି ବର୍ତ୍ତମାନ ଅଗ୍ନିପଥ ଯୋଜନାକୁ ନେଇ ହୋଇଥିବା ଅଭିଯୋଗର ଶୁଣାଣି ଦିଲ୍ଲୀ ହାଇକୋର୍ଟ କରିବ କେବଳ ସେତିକି ନୁହେଁ ସୁପ୍ରିମକୋର୍ଟ କେରଳ ପଞ୍ଜାବ ହରିୟାଣା ପାଟଣା ଉତ୍ତରପ୍ରଦେଶ ହାଇକୋର୍ଟଙ୍କୁ ମଧ୍ୟ ଏ ନେଇ ନିର୍ଦ୍ଦେଶ ଦିଆଯାଇଛି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଏହି ସମସ୍ତ ରାଜ୍ୟର ହାଇକୋର୍ଟମାନେ ଅଗ୍ନିପଥ ଯୋଜନାର ସମ୍ବନ୍ଧୀୟ ସମସ୍ତ ଅଭିଯୋଗ ଦିଲ୍ଲୀ ହାଇକୋର୍ଟକୁ ହସ୍ତାନ୍ତର କରିବେ ଅଗ୍ନିପଥ ଯୋଜନା ଉପରେ ହୋଇଥିବା ସମସ୍ତ ଅଭିଯୋଗ ଉପରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ରାୟ ପ୍ରକାଶ କରିବେ ପୂର୍ବରୁ ଅଗ୍ନିପଥ ଯୋଜନା ବିରୋଧରେ ସୁପ୍ରିମକୋର୍ଟରେ ତିନୋଟି ଆବେଦନ କରାଯାଇଥିଲା ଆବେଦନରୁ ଏହି ଯୋଜନା ବନ୍ଦ କରିବାକୁ ଏକ ଦାବି କରିଥିଲେ ଆବେଦନକାରୀ ପରବର୍ତ୍ତୀ ଖବର ରାଜ୍ୟରେ ଆଉ ନୂଆ ଛଅଟି ଖଣିର ମିଳିଲା ସନ୍ଧାନ ଚଉଦଟି ରତ୍ନପଥର ଖଣିରୁ ଗୋଟିଏ କାର୍ଯ୍ୟକ୍ଷମ ତେବେ ରାଜ୍ୟରେ ଆଉ ନୂଆ ଛଅଟି ଖଣିର ସନ୍ଧାନ ମିଳିଅଛି ରାଜ୍ୟର ଭୂତତ୍ଵ ନିର୍ଦ୍ଦେଶାଳୟ ଦୁଇହଜାର ଏକୋଇଶ ବାଇଶ ବର୍ଷ ପରେ ଏହିସବୁ ଖଣିର ସନ୍ଧାନ ପାଇଛନ୍ତି ସରକାରୀ ତଥ୍ୟ ଅନୁଯାୟୀ ସନ୍ଧାନ ମିଳିଥିବା ନୂତନ ଖଣିର ସ୍ଥାନ ଖଣିଜ ପଦାର୍ଥଗୁଡ଼ିକ ହେଲା ମାଲକାନଗିରି ଜିଲ୍ଲା ପଣ୍ଡିଖଣ୍ଡାର ଡେକୋରେଟିଭ୍ ଷ୍ଟନ୍ ମୟୂରଭଞ୍ଜ ଜିଲ୍ଲା ରାଉତା ଲିପାଟ ଟାଙ୍ଗିଆରେ କ୍ୱାର୍ଜଲାଇଟ୍ ଗଜପତି ଜିଲ୍ଲାର ଗାରବନ୍ଧାରେ ଡେକୋରେଟିଭ୍ ଷ୍ଟୋନ୍ ଗଞ୍ଜାମ ଜିଲ୍ଲାର ମଥୁରାର ସ୍ଥାପତ୍ୟ ଉପଯୋଗୀ ଶିଳା ଢେଙ୍କାନାଳ ଜିଲ୍ଲା ବନ୍ଧୁଭୂମିରେ ଗ୍ରାଫାଇଟ୍ ସୁନ୍ଦରଗଡ଼ ଜିଲ୍ଲା ଗୋଦାବରୀରେ କ୍ୱାର୍ଜ କ୍ୱାର୍ଜାଇଟ୍ ରହିଅଛି ସେହିପରି ରାଜ୍ୟର ଭୂ ତତ୍ତ୍ୱିକା ନିର୍ଦ୍ଦେଶାଳୟ ଓ ଭାରତୀୟ ଭୂ ତତ୍ତ୍ୱିକ ଅନୁସନ୍ଧାନ ସଂସ୍ଥାର ଅନୁସନ୍ଧାନରୁ ରାଜ୍ୟରେ ସୁନାପଥର ଥିବାର ସନ୍ଧାନ ମିଳିଅଛି ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ ସୁନାପଥର ଗଛିତ ରହିଅଛି ମାତ୍ର ଉକ୍ତ ଖଣି ପଦାର୍ଥ ସ୍ୱଳ୍ପ ପରିମାଣର ତଥା ବିକ୍ଷିପ୍ତ ଭାବରେ ମିଳୁଥିବାରୁ ତାହାକୁ ଆକଳନ କରାଯାଇ ନାହିଁ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏହି ଖଣି ରହିଅଛି ପରବର୍ତ୍ତୀ ଖବର ଏଥର ପ୍ଲସ୍ ଟୁରେ ହଣ୍ଡ୍ରେଡ୍ ପରସେଣ୍ଟ ସିଲାବସ୍ ରେ ହେବ ପାଠ ପଢ଼ା ତେବେ ଚଳିତ ବର୍ଷଠାରୁ ପ୍ଲସ୍ ଟୁରେ ଶତ ପ୍ରତିଶତ ସିଲାବସ୍ରେ ପାଠ ପଢ଼ା ପରୀକ୍ଷା ହେବ ହଣ୍ଡ୍ରେଡ଼ ପରସେଣ୍ଟ ସିଲାବସ୍ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଅଛି ଦୁଇହଜାର ତେଇଶରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ହଣ୍ଡ୍ରେଡ଼ ପରସେଣ୍ଟ ସିଲାବସ୍ ପାଠ ପଢ଼ିବେ ତେବେ ଦୁଇହଜାର ବାଇଶରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ପୁରୁଣା ସିଲାବସ୍ରେ ଦୁଇହଜାର ତେଇଶରେ ପରୀକ୍ଷା ଦେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନାଟି ପ୍ରଦାନ କରାଯାଇଅଛି পৰৱৰ্তী খবৰ এব প্ৰিমিম ট্ৰেনৰে খাই পাৰিব মহগা চা কফি কু বাদ বাকী সবু বঢ়িলা দাম তেবে মহঙ্গা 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 এবে সবুঠি মহঙ্গা এবার ট্রেনে ভোজন করা পড়বে মহঙ্গা অধিক টাকা গণবা পড়ল গোটি আশ্বস্তি যে ট্রেনে অর্ডর কলে পূর্বপর অতিরিক্তুল্ক দেওয়া পড়ি না সে পুঁ কেবল রেলওয়ে প্রিমিম ট্রেনে এর চা কফি উপর সর্ভিস ট্যাক্স হটাই দিয়ে যায় কিংবা টিফিন মধ্যাহ্ন ভোজন এবং রাত্র ভোজন দামে সর্ভিস ট্যাক্স পচাশ টঙ্কা জড়িয়ে দিয়ে যায় এই ট্রেনে বর্তমান চা কফি মূল্য সমস্ত যাত্রীপাঁপা সান রহব যে পূর্বর অর্ডার দিয়ে বা ট্রেনে চড়া পরে অর্ডার

ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତୃମ୍ ଟିକ୍ କେୟାର ପାଏ